ଫୁଣ୍ଟିଲା ନିରାମୟ। ସରକାରୀ ଡାକ୍ତରଖାନାର ବିକଳ ଚିତ୍ର ଆସିଲା ପଦାକୁ। ସରକାରୀ ଡାକ୍ତରଖାନାରେ ମିଳୁନି ପାରାସିଟାମଲ, ରୋଗୀ ହେଉଛନ୍ତି ହନ୍ତସନ୍ତ। ଗୋଟେ ପଟେ ସମଗ୍ର ପଶ୍ଚିମ ଓଡ଼ିଶାରେ କରୋନା ଭୟଙ୍କର ରୂପ ଧାରଣ କରିଥିବା ବେଳେ ସରକାରୀ ଡାକ୍ତରଖାନାରେ ମିଳୁନି ସାମାନ୍ୟ ଔଷଧ। କୁଚିଣ୍ଡା ଉପଖଣ୍ଡ ସୁବର୍ଣ୍ଣପାଲି ଅଞ୍ଚଳର ଜଣେ ରୋଗୀ ତାଙ୍କର ଦେହ ଖରାପ ହେବାରୁ କୁଚିଣ୍ଡା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତର ତାଙ୍କୁ 6ଟି ଔଷଧ ଲେଖିଛନ୍ତି। ସେ ନିରାମୟ କେନ୍ଦ୍ରକୁ ଯାଇଥିଲେ ଔଷଧ ଆଣିବାକୁ, କିନ୍ତୁ ତାଙ୍କୁ 3ଟି ଔଷଧ ଦେଇଥିବା ବେଳେ ବାକି ଔଷଧ ପାଇଁ ବାହାରୁ କିଣିନେବାକୁ କହିଲେ। ଆଉ ଏ ହେଉଛି କୁଚିଣ୍ଡା ଏନ୍ଏସିର ହିତେଶ ପାଣି। କିଛିଦିନ ପୂର୍ବେ ତାଙ୍କର ସମ୍ପର୍କଙ୍କ ଦେହ ଖରାପ ହେବାରୁ ସେ କୁଚିଣ୍ଡା ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ପରେ ନିରାମୟ କେନ୍ଦ୍ରକୁ ଔଷଧ କିଣିବାକୁ ଯାଇଥିଲେ ମଧ୍ୟ ଔଷଧ ନ ପାଇ ବାଧ୍ୟ ହୋଇ ବାହାରୁ ତାଙ୍କୁ କିଣିବାକୁ ପଡ଼ିଲା। ଯେନ୍ଟାକି କୋଭିଡ଼ର କମନ୍ ମେଡିସିନ୍ ମାନେ, ସେ କମନ୍ ମେଡିସିନ୍ ମାନେ ବି ମିଳି ନାଇଁ ପାର୍ବାର୍। ତ ଆଜ୍ଞା, ଆପଣମାନେ ନିଜେ ଚିନ୍ତା କରୁନି ଯେ ଆମେ କୋଭିଡ଼ ସାଙ୍ଗେ ଆଜିକେ ମୁକାବିଲା କର୍ମା, ତ ଇ କମନ୍ ମେଡିସିନ୍ ବି ଯଦି ଆଭେଲେବୁଲ୍ ନାଇଁ ଥିବା ଆମର ପାଖେ, ବୋଲେ କେନ୍ତା କର୍ମା? ସେ ଭିତରେ ପାରାସିଟାମଲ, ଆଜିଥ୍ରୋମାଇସିନ୍ ଭଳିଆ ମେଡିସିନ୍ ମାନେ ବି ନାଇଁ ମିଲ୍ବାର୍। ତ ଯେନ୍ ଲୋକ ପାଖେ ଥିଲା ବାଲା ଲୋକ ସିନା ବାହାରୁ ଘିଣି ପକାବା, ଯେନ୍ ଲୋକ ପାଖେ ନାଇଁ ଥିଲା ବାଲା ଲୋକ ସେ ଯେକିନା ବାହାରୁ ପଇସା ପରଚେସ୍ କରିକିନା ଘିଣିଲା ବେଲେ ବହୁତ ମୁସ୍କିଲ୍ ହେ। ତ ଇ ସରକାରର ଯେନ୍ ଅଛେ ଯେନ୍ ଆମର ନିରାମୟ ଯୋଜନା, ସେଥିରେ ଆମେ ଲାଭ କାଣା ପାଇପାରିଲୁ? ଯାଇଥିଲି, ଡକ୍ଟର କହିଲେ ରୁଏଣ୍ଟିଭ୍ ଖାଇଦିଅ କରୋନାର, ତ ସବୁ ଲେଖିଦେଲେ। ମୁଇଁ ଟିକେଟ୍ କାଟିଲି, ଟିକେଟ୍ ଦେଲି ଆଜ୍ଞାଙ୍କୁ, ଆଜ୍ଞା ଲେଖିଦେଲେ ଡକ୍ଟର। ଆଜ୍ଞା ନିରାମୟ ସେଣ୍ଟର୍କେ ଗଲି, ହେଲେ ସେନେ କହିଲେ ଯେ ଛକି ମାରିଦେଲେ ସେ ଆମର ଇଏଥି, ଇଗୁଡ଼ାକ ନିନ ଆଉ ସେଇଟା ବାହାରୁ ଆଣିବ ଆଉ ଆମମାନେ ଷ୍ଟକ୍ ନିନ କହିଲେ। ଏଇଟା ଆଜ୍ଞା ସବକେ ଏନ୍ତା କହୁଛନ୍ ଲେଖେ ଲାଗୁଛେ, କାହିଁକି ବହୁତ ଜିନିଷ ବହୁତ ମୁଁ ସବୁ ବହୁତ ଆହୁରି ଲାଇନ୍ ଥିଲେ ସେମାନଙ୍କେ ବି ନେଇଦେଇ, କିଛି କିଛି ଜିନିଷ ଅଛି, କିଛି କିଛି ଜିନିଷ ନିନ। କୁଚିଣ୍ଡାରେ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା, ନିରାମୟ କେନ୍ଦ୍ରରୁ ମିଳୁନି ଔଷଧ। ଏହି ବିଷୟରେ ଏଡିଏମ୍ଓ ଓ ସିଡିପିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏନେଇ କୁଚିଣ୍ଡା ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ କୁଚିଣ୍ଡା ଦେଖ୍ବାର୍ ହେଇଗଲେ ପୁରାପୁରି ଭାବରେ ଉଲ୍ଟା ହେଉଛେ। ଏନେ ସାଧାରଣ ମେଡ଼ିସିନ୍ ନିନ ଯେନ୍ଟାକି ଆଜିଥ୍ରୋମାଇସିନ୍, ପାରାସିଟାମଲ୍, ଜିଙ୍କ ସଲ୍ଫେଟ୍ ଇ ମାନେ ମେଡ଼ିସିନ୍ ନିନ, ଇନୁ ଜାଣିପାରୁଥିବେ ଯେ କୋଭିଡ଼୍ ମୁକାବିଲା କେନ୍ତା ହେଉଛେ। ଆଜି କିଛି ରୋଗୀ ଯାଇଥିଲେ ଏନ୍କେ, ରୋଗୀ ଟ୍ରିଟମେଣ୍ଟ କର୍ବାର୍ ଲାଗି ଥାଏ, ଡକ୍ଟର ତାଙ୍କୁ ପ୍ରେସ୍କ୍ରାଇବ୍ କରିଛନ୍, ମେଡ଼ିସିନ୍ ମାନେ ପ୍ରେସ୍କ୍ରାଇବ୍ କରିଛନ୍। ଆଉ ଯେତେବେଲେ ନିରାମୟ ନେଇକି ଯାଇକି ସେମାନେ ମେଡ଼ିସିନ୍ ନେବାର୍ ଲାଗି ଗଲେ, ସେ ଜାଗାନେ ମେଡ଼ିସିନ୍ ନିନ, ଏଇଟା ଆଜିର୍ କଥା ନୁହେଁ, ଆର୍ ଦିନ ହେଲାନ କୁଚିଣ୍ଡାନେ ମେଡ଼ିସିନ୍ ସର୍ଟେଜ୍ ଅଛେ। ଆଜିକାର ଦିବସରେ ଯଦି ଗରିବ ଲୋକ, ସାଧାରଣ ରୋଗୀ, ଏସବୁ ନିରାମୟ ଯୋଜନା କରିଥିବା ସରକାର ନିରାମୟ ଔଷଧ କେନ୍ଦ୍ରରୁ ଯଦି ପାଇବେନି, ତାହେଲେ କ'ଣ ଆଉ କାହାକୁ କହିବେ? ସରକାର ଜାଣିବା କଥା, ଆମର ଦାବି ବୁଦ୍ଧିଜୀବୀ ହିସାବରେ ପଶ୍ଚିମ ଓଡ଼ିଶାରେ ଏସବୁ ଅତ୍ୟାବଶ୍ୟକ ଔଷଧ ତୁରନ୍ତ ଯୋଗାଇ ଦିଆଯାଉ ଏବଂ ଆଗାମୀ ଦିନରେ ଯେମିତି କୋଭିଡ଼ ପାଇଁ ମୁକାବିଲା କରିହେବ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର କୋଭିଡ଼ ମୁକାବିଲା ନେଇ ବାହାବା ନେଉଥିବା ବେଳେ କୁଚିଣ୍ଡା ପରି ଉପଖଣ୍ଡ ଚିକିତ୍ସାଳୟରେ ଲୋକଙ୍କୁ ସାମାନ୍ୟ ଔଷଧ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।